କିନ୍ତୁ ଏ ଯେଉଁଭଳି ଭାବରେ ଶାରୀରିକ ଆକ୍ରମଣ କରାଯାଇଛି ଗୋଟେ ଝିଅ ପ୍ରତି କରାଯାଇଛି, 22-23 ବର୍ଷର ଝିଅ ମାଆକୁ ସମ୍ମାନର କଥା କହୁଥିବା ଦଳ, ଏମିତି କାର୍ଯ୍ୟ ନିହାତି ଘୃଣ୍ୟ, ନିହାତି ନିନ୍ଦନୀୟ ଏବଂ ଗଣତନ୍ତ୍ର ପ୍ରତି ଏହା ସୁସ୍ଥ ସଙ୍କେତ ନୁହେଁ। ମୁଁ ପୋଲିସ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି, ତାଙ୍କ ପରିବାର ଆଜି ତାଙ୍କ ଗାଁରେ ଅସୁରକ୍ଷିତ ମଣୁଛନ୍ତି, ତାଙ୍କ ଲୋକ ଆଜି ଡାକ୍ତରଖାନାରେ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ଏକବିଂଶ ଶତାବ୍ଦୀରେ ଏଭଳି ଭାବରେ ଗୁଣ୍ଡାରାଜ ଗ୍ରହଣଯୋଗ୍ୟ ନୁହେଁ। ପୋଲିସ ଏବଂ ପ୍ରଶାସନ ତାର ଆଇନ ଶୃଙ୍ଖଳାକୁ ପୁନରବସ୍ଥାପିତ କରିବା ପାଇଁ ଯେଉଁ ପ୍ରୟାସ କରିବା କଥା ସେଇଟା କରନ୍ତୁ। ମୁଁ ସକାଳୁ ଆସି ସେ ପୀଡ଼ିତାଙ୍କୁ ଦେଖା କରିକି ଯାଇଛି, ସିଏ ଯେଉଁଭଳି ଭାବରେ ଟ୍ରମାରେ ଅଛନ୍ତି, ଯେଉଁଭଳି ଭାବରେ ସେ ମାନସିକ ଅବସାଦଗ୍ରସ୍ତ ଭାବରେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ସହିତ ଯିଏ ଦୋଷୀ ତାଙ୍କୁ ତୁରନ୍ତ, ଯେଉଁ 7-8 ଜଣଙ୍କ ନାଁରେ ଏଫ୍ଆଇଆର୍ କରାଯାଇଛି, ତାଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତା'ର ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ, ସେ ପନ୍ଥାକୁ ଆଗକୁ ନିଆଯିବ।